Hi friend, welcome to my new video। ଇଏ ହେଉଛି ମୋର ଫେଭରେଟ୍ ଶାଢ଼ୀ ଭିତରୁ ଗୋଟେ ଫେଭରେଟ୍ ଶାଢ଼ୀ, ଯେଉଁଟା ମୋତେ ବହୁତ ପସନ୍ଦ। ମୁଁ ଏଟାକୁ ବହୁତ ଥର ପିନ୍ଧିଛି, ହେଲେ ଏଇଟାର ଓଜନ କାରଣରୁ ମୁଁ ତାକୁ ଆ ଦେହରେ ଫଲ୍ ଲଗେଇ ନଥିଲି, ଯେଉଁଥିପାଇଁ ମୁଁ ଥରେ ଥରେ ଯେତେବେଳେ ପିନ୍ଧିଥିଲି ସେତେବେଳେ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ ପିନ୍ଧିଲା ବେଳକୁ ଜଣାପଡ଼ୁଛି। ସେଥିପାଇଁ ମୁଁ ଆ ଭିତରେ ଫଲ୍ ଲଗେଇ ଦେଇଛି। ଫଲ୍ ଆଗରୁ ଲଗେଇ ନଥିଲି, ଏବେ ଲଗେଇଲି। ତ ଏ ଶାଢ଼ୀଟା ମୋର ବହୁତ ପସନ୍ଦ, କଲର୍ଟା ବି ପସନ୍ଦ ଆଉ ଡିଜାଇନଟା ବି ଦେଖିପାରୁଥିବେ, ଟିକେ ୟୁନିକ୍ ଅଛି। ତ ଶାଢ଼ୀଟା ମୋର ବହୁତ ପସନ୍ଦ। ଆଉ ଶାଢ଼ୀଟା ୱେଟ୍ କାରଣରୁ କୁଞ୍ଚ ଗୁଡ଼ାକ ଜମା ବି ଫିକ୍ସ ହେଇକି ରୁହେନି। ଯେତେ ବି ପିନ୍ ଲଗେଇଲେ ସେ କିଛି ସମୟ ପରେ ଚଲାବୁଲା କଲେ ସେ ଫିକ୍ସ ହେଇକି ଯେଉଁଟା କୁଞ୍ଚଟା ରହେନି, ଖସିଯାଏ। ତ ସେଇଥିପାଇଁ ମୁଁ ତାକୁ ଆଜି ଷ୍ଟିଚ୍ କରିକି ଫିକ୍ସ କରିଦେଲି, ପୁରା ବଢ଼ିଆ ସେ ହେଇଯାଇଛି। କିନ୍ତୁ ବ୍ଲାଉଜଟା ମୋତେ ହେଉନି, କ'ଣ କରିବି? ବ୍ଲାଉଜଟା ଦେଖିକି ମୋ ମନ ବହୁତ ଦୁଃଖ ହେଉଛି। ଯେକୌଣସି ଶାଢ଼ୀ ବି ହେଉ, ତା ଦେହରେ ମ୍ୟାଚିଂ ଯଦି ବ୍ଲାଉଜ ନଥିବ ତ ଶାଢ଼ୀ ପିନ୍ଧିବାକୁ ଏତେ ବି ଇଣ୍ଟରେଷ୍ଟ ହୁଏନି। ତ ଏଇଟାକୁ ଭାବୁଛି କ'ଣ କରିବି। ଭାବୁଛି ମ୍ୟାଚିଂ ଗୋଟେ କପଡ଼ା ଆଣିକିରି ଏଇଟାରେ ଯେଉଁ ଡିଜାଇନ୍ ଗୁଡ଼ାକ ଅଛି ତା ଦେହରେ କ'ଣ ଗୋଟେ କରିକି ମିକ୍ସ କରିକି ବନେଇବି ଭାବିଛି। ଆଉ ଦେଖାଯାଉ, କପଡ଼ା ମିଳିସାରୁ କେମିତି କ'ଣ ହେବ, ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା।